ଜଣେ କଲର୍ ଅଛନ୍ତି ସୁମିତ୍ରା ମ୍ୟାଡ଼ାମ୍ ଆମ ସହିତ ଯୋଡ଼ିଛନ୍ତି ଭୁବନେଶ୍ୱରରୁ। ମ୍ୟାଡ଼ାମ୍ ସ୍ୱାଗତ କରୁଛି ଆପଣଙ୍କୁ ପ୍ରେସ୍କ୍ରିପ୍ସନ୍କୁ। ମ୍ୟାଡ଼ାମ୍ କୁହନ୍ତୁ କ'ଣ ପ୍ରଶ୍ନ ରହିଛି। ନମସ୍କାର ମ୍ୟାମ୍। ନମସ୍କାର ମ୍ୟାମ୍। ନମସ୍କାର ଆଜ୍ଞା, ମୁଁ ବହି ପଢ଼ିଲାବେଳେ କି ରୋଷେଇ କଲାବେଳେ ମୋ ଆଖିରେ ଖାଲି ଲୁହ ଗାନ୍ତି, ମାନେ ଟିକେ ଧୂଆଁ ହଉ କି ଯାହା ବି ହଉ, ମାନେ ପାଣି ଖାଲି ଗଡ଼ୁଛି ଆଉ ଆଖି ବି ବିନ୍ଧା ବିନ୍ଧି ବି କରୁଛି, ମାନେ କ'ଣ ଏଇ ଯୋଉ ଧୂଆଁ ଯୋଗୁରୁ ନା ସେମିତି? ओके एज केते मैडम आपनकर? एज 25। 25 ओके मैडम। धुआं पई मध्य आपनकर सेंसिटिव हेतिबे आपन ता पई मध्य आपन पानी गडुतिबो कि आकी कुंडे होतिबो नाली होतो जते आपन जे आपन शूट करूनी आपन बेटर हबो रोसे कला बेले आपन प्लेन जदि आपन पावर न लागुची प्लेन जीरो पावर चश्मा पिंदी कि रोसे करंतु। ओके आउ जने कलर मैडम अछंती अमरेश अछंती धामरारो आगे स्वागत करू छी आपन को प्रेस्क्रिप्शन को। कोहंतु कोन प्रश्न रहै छी आपन करो? नमस्कार आज्ञा। नमस्कार आज्ञा, ओ आज्ञा पे चाहतली जे मोर बटन के ताको विजन ता मते टिके ठीक से देखा होनी कि दूर विजन ता ठीक हो छी मोर। आउ मु भी आज्ञा प्रश्न को आछी छी कि आज्ञा ताको विजन पे आज्ञा अभी चश्मा यूज करू छी कि आज्ञा फुटबॉल ही चश्मा यूज करे फुटबॉल ବାମ ପଟ ଡୋଳାଟା ଭିତର ପଟରୁ ବିନ୍ଧୁଛି ବେଳେବେଳେ କଣିକ ନେଲା ବେଳେ। ବାମ ପଟ ଡୋଳା ବିନ୍ଧୁଛି ଆଉ ମାନେ ଦୂର ଜିନିଷ ଠିକ ଦେଖାହଉଛି କିନ୍ତୁ ପାଖ ଜିନିଷ ଟିକେ କମ। ଆଜ୍ଞା, ଆପଣ ଯୋଉଟା କହୁଛନ୍ତି ଆପଣ ଦୂର ଜିନିଷ ଦେଖାହଉଛି ପାଖ ଜିନିଷ ଦେଖାହଉନି, ମାନେ ଆମେ ସେଇଟା 40 ପ୍ରେସବାୟୋପିଆ କହୁ। ସେଠି ଆପଣ ଚଷମା ପରୀକ୍ଷା କରି ପିନ୍ଧୁଛନ୍ତି, ଏଇଟା ବହୁତ ଭଲ ଜିନିଷ। ସେଇଟା ଆପଣ ପାଖ କାମ କଲାବେଳେ କିମ୍ବା ଆପଣ ଇଣ୍ଟରମିଡ଼ିଏଟ୍ ଯେମିତି କମ୍ପ୍ୟୁଟର ଲ୍ୟାପଟପ୍ ଏସବୁ ୟୁଜ୍ କଲାବେଳେ ଆପଣ ବ୍ୟବହାର କରିବେ। ଆଉ ଗୋଟେ ଜିନିଷ ହେଉଛି, ଆପଣ ଯଦି ଡୋଳା ଗୋଟେ ପଟ ବିନ୍ଧୁଛି ତାମାନେ ଦେଖିବାକୁ ପଡ଼େ ଅନ୍ୟ କିଛି କାରଣ ରହୁଛି କି। ଯେମିତି ମୁଁ ଆଗରୁ କହିଲି, ଖାଲି ଆଖି ପାଇଁ ଆଖି ଚାରିପଟ ବିନ୍ଧେନି, ଆଖି ଭିତରେ କିଛି ପ୍ରୋବ୍ଲେମ୍ ଥାଇପାରେ, ସେଇଟା ଆପଣଙ୍କୁ ଦେଖେଇକି ଟ୍ରିଟମେଣ୍ଟ ନେବାକୁ ପଡ଼ିବ। ନହେଲେ ଆଉ ଗୋଟେ ଜିନିଷ ହେଉଛି, ଆପଣଙ୍କର ସାଇନସ୍ ପ୍ରୋବ୍ଲେମ୍ ଥାଇପାରେ କିମ୍ବା ଆପଣ ନ୍ୟୁରୋଲୋଜିକାଲ ଅନ୍ୟ କିଛି ପ୍ରୋବ୍ଲେମ୍ ଥାଇପାରେ ଯେଉଁଥିପାଇଁ କି ମଧ୍ୟ ଆଖି ଚାରିପଟ ବିନ୍ଧିପାରିବ। ତେଣୁ ଆପଣଙ୍କୁ ଯଦି ଚଷମା ପିନ୍ଧିଲା ପରେ ମଧ୍ୟ କିମ୍ବା ଆପଣ ଭୂସମ ସିଷ୍ଟମ୍ ଆଗରେ କାମ କରୁଥିବେ ଯେଉଁଥିରେ କି ଆପଣ ପ୍ରପର୍ ଚଷମା ପିନ୍ଧିଲେ ମଧ୍ୟ ଆପଣ ଆଖି ବିନ୍ଧୁଥିବ, ଯଦି ଆପଣ ମୋବାଇଲ ବହୁ ସମୟ ୟୁଜ୍ କରୁଥିବେ, ବହୁତ ଜଣ କ'ଣ କରନ୍ତି ନା ଶୋଇକରି ରାତିରେ ଲାଇଟ୍ ଅଫ୍ କରିଦେଇକି ବହୁତ ସମୟ ମୋବାଇଲ ୟୁଜ୍ କରନ୍ତି, ଯଦି ସେସବୁ ଜିନିଷ କରୁଛନ୍ତି ତା ପାଇଁ ପ୍ରିକସନ୍ ନିଅନ୍ତୁ। ସେସବୁ ଜଗିଲା ପରେ ବି ଯଦି ଆପଣଙ୍କ ଆଖି ବିନ୍ଧୁଛି ତାହେଲେ ଦେଖିବାକୁ ପଡ଼ିବ। ଜୟ ଜଗନ୍ନାଥ। ଚକା ଆଖି ସବୁ ଦେଖୁଛି। ଆମେ ଲଢ଼ିବୁ ସାଧାରଣ ଓଡ଼ିଆଙ୍କ ନ୍ୟାୟର ଲଢ଼େଇ। କିଏ ବି ଆମର ଗୁଆ ଦିଆ ବନ୍ଧୁ ନୁହନ୍ତି, କିଏ ବି ପାଟିରେ ତୁଣ୍ଡି ଦେଇ ବସୁ, କିନ୍ତୁ ଆମେ କହିବୁ ରୋକ୍ ଠୋକ୍।